नमस्कार अर्गस अपडेट को स्वागत करुछि मु निवेदिता बुलेटिन देखिनो बाले ता पूर्व प्रथमे हेडलाइंस गांधी मूर्ति तले बीजेपी विधायकों को रात्र धरना विरोधी को अभिचोग गणतंत्र को हत्या करिछंती बाचस्पति गृह रे कहबा को सुजोग दिया जाउ नाही गतकाली सस्पेंड होइतिले तीनी बीजेपी विधायक राज्य रे बिगुडुछि कोरोना स्थिति एबे दैनिक 400 पार रहुछि संक्रमण सीमावर्ती जिला बढाइछि अधिक चिंता 10 जिला रे आसंता कालीठु राती 10 रु सकाळ 5 जाय नाइट करियो आज भक्तों पर जगा दर्शन बंद प्रति सप्ताह रविवार बंद श्रीमंदिर कोरोना संक्रमण बढ़ुव सानिटाइजेशन अन्दिन सका छु महाप्रभु दर्शन करें श्रद्धा भारसाम्य हर गछरे पिटीला पिकअप भ्यान गाड़ी भितर चापी हो ड्राइवर मृत हेल्पर गुरुतर मयूरभंज ठाकुरमुंडा करंजिया रास्तार मर्मतुद दुर्घटना ठक 420 विदेश में चाकरी कराई ना 850,000 टंकार महा ठके ब्रह्मपुर में दुई वर्ष कारबा चलाई संजय भुवनेश्वर ठक को गिरफ्त कला बड़बजार पुलिस मते पगल करने को चली षडयंत्र चौधर जेल रु चिठी लिखि नागासाधु सांघातिक अभियोग कहले राजनैतिक आक्रोश शिकार होई सोशल मीडिया रे वैष्णव को न्याय पाई कैंपेन एवं तातिरु सामान्य आश्वस्ति 13 जिला को कालबैशाखी आलर्ट दुई दिन जाए उपकूल आभ्यंतरण ओडिशा रे घड़घड़ी सह वर्षा संभावना ब्रेजिन आरंभ करिबा कोरोना संपर्कित खबर राज्य रे बिगुडुछि कोरोना स्थिति लगातार दुई दिन हला दैनिक 400 पार रहुछि संक्रमण संख्या विशेषकर सीमावर्ती जिला रे अधिक चिंता बढ़ाउछि ओडिशा छत्तीसगढ़ सीमावर्ती आठटी जिले में बढ़ुछि कोरोना संक्रमण खासकर सुंदरगढ़ कलाहांडी बरगढ़ झारसुगुड़ा नवरंगपुर और नुआपड़ा जिलूर आक्रांतों संख्या बढ़िबारे लगी एथिपाई जिला मानक संक्रमण कमाइबा को पदक्षेप नि 10टी जिले में आसंता कालीठ नाइट कर्फ्यू लागू हो सुंदरगढ़ झारसुगुड़ा नुआपड़ा कलाहांडी संबलपुर नवरंगपुर मलकानगिरी बरगढ़ बलांगीर कोरापुट जिले में नाइट कर्फ्यू लागू करा जाए राति 10 रु सकाळ 5टा जाए नाइट कर्फ्यू बलबत्तर रहिबो नाइट कर्फ्यू बेले शिल्प कारखाना खोला रहिबो मेडिकल और जरूरी काम जिबाको अनुमति दुकान व्यावसायिक प्रतिष्ठान बंद रहिबो पेट्रोल पंप सीएनजी सेंटर खोला रहिबो खाद्य पदार्थ होम डेलीवरी को अनुमति ढाबा और रेस्टोरेंट पार्सल नहीं रेस्टोरेंट रु पार्सल नहीं हेबो परिचय पत्र देखाई यातायात करिबे गणमाध्यम प्रतिनिधि आज रविवार भक्तों पर श्रीमंदिर बंद राज्य में कोरोना संक्रमण को दृष्टि रखी प्रति सप्ताह रविवार बंद श्रीमंदिर इस समय श्रीमंदिर बाहर और भितर विशोधन सप्ताह दुई थर राति मंदिर बंद पर सानिटाइज करा रविवार व्यतीत अन्य दिन सकाळ 6टा महाप्रभु को दर्शन करिपारिबे भक्त श्रीमंदिर राज्य सरकार कोविड गाइडलाइन को कड़ाकड़ी भाव पालन करा मास्क और सानिटाइज बाध्यतामूलक करा जायछि तेबे संपर्क रे आलोचना पई सदासर्क पुरी रु आम प्रतिनिधि आलोक आशुतोष आम सहित जोड़ी छंती आलोक आज रविवार एवं आज ठारु ही भक्तों पई श्रीमंदिर को बंद रखा जायछि आ वर्तमान रो ताजा चित्र कोन रहिछि देखबा को चाहिबो निवेदित आपड़ जानते गत छत्तीसा निजोग बैठक में एक गुरुत्वपूर्ण आलोचना होता जेहेतु विभिन्न राज्य मानक कोरोना संक्रमण दिनकू दिन वृद्धि पाउची से ही परिप्रेक्षी में श्रीमंदिर जदि कोरोना संक्रमण संख्या बा कोरोना संक्रमित संख्या वृद्धि पाइब निश्चित भाव में सेवायत मैंने प्रभावित होते और सेवायत मैंने जदि प्रभावित होते निवेदिता महाप्रभु नीतिकांति घोर प्रभावित हो से ही परिप्रेक्षी में छत्तीसा निजोग बैठक में गुरुत्वपूर्ण आलोचना होता चलित मास एप्रिल मास ठारु प्रत्येक रविवार श्रीमंदिर को बंद कर सानिटाइज कर सप्ताह को
ମଧ୍ୟ ଦୁଇଥର ନାଇଟ୍ ସାନିଟାଇଜ୍ କରାଯିବ। ଯେତେବେଳେ ଦର୍ଶନ ବ୍ୟବସ୍ଥା ସରିବ ରାତିବେଳା, ଯେତେବେଳେ ମହାପ୍ରଭୁଙ୍କର ବଡ଼ସିଂହାର ବେଶ ଦର୍ଶନ ସରିବ, ସେତେବେଳେ ମଧ୍ୟ ସପ୍ତାହକୁ ଦୁଇଥର ନାଇଟ୍ ସାନିଟାଇଜ୍ କରାଯିବ। ଏବଂ ଯାହା ଏସ୍ଓପିରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି, ଆସନ୍ତାକାଲିଠାରୁ ସକାଳ 6ଟାରୁ ସର୍ବସାଧାରଣମାନେ ଦର୍ଶନ କରିବେ, କିନ୍ତୁ ସେହି କୋଭିଡ୍ କଟକଣା ମୁତାବକ ଦର୍ଶନ କରିବେ। ସମସ୍ତେ ମୁହଁରେ ମାସ୍କ ପରିଧାନ କରିବେ, ହାତକୁ ସାନିଟାଇଜ୍ କରିକି ଯିବେ ଏବଂ ମନ୍ଦିର ଭିତରେ କିମ୍ବା ବ୍ୟାରିକେଡ୍ ବାହାରେ ମଧ୍ୟ ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ଆମେ ଆପଣଙ୍କୁ ତାଜା ଦୃଶ୍ୟ ଟିକେ ଦେଖିବାକୁ ଚାହିଁବୁ, ଯେହେତୁ ଆମେ ଶ୍ରୀମନ୍ଦିର ପାଖରେ ଅଛୁ। ଯେହେତୁ ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅନୁଯାୟୀ ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ରୂପେ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ରହିଛି, ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର ପରିବେଶ ସମ୍ପୂର୍ଣ୍ଣ ରୂପେ ଖାଁ ଖାଁ ରହିଛି। କିନ୍ତୁ ନିବେଦିତା, ଯାହା ସୂଚନା ଆସି ଆମ ପାଖରେ ପହଞ୍ଚୁଛି, ଶ୍ରୀମନ୍ଦିର ଭିତର ବେଢ଼ା ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ସାନିଟାଇଜ୍ ଚାଲିଛି ଏବଂ ଆଉ କିଛି ସମୟ ପରେ ଶ୍ରୀମନ୍ଦିର ବାହାର ପରିବେଶ, ଏଇ ଯେଉଁ ସିଂହଦ୍ୱାର ପରିବେଶ ହେଉ କିମ୍ବା ଯେଉଁ ବ୍ୟାରିକେଟିଂର ବ୍ୟବସ୍ଥା ହେଉ, ସେଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ସାନିଟାଇଜ୍ କରାଯିବାର ଯାହା ବ୍ୟବସ୍ଥା କରାଯାଇଛି। ତ ନିଶ୍ଚିତ ଭାବରେ ଆମେ କହିପାରିବା, ଯେହେତୁ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗୁଛି, ୟା ପୂର୍ବରୁ ଆପଣ ଜାଣିଛନ୍ତି, ୟା ପୂର୍ବରୁ ମଧ୍ୟ ଅକ୍ଟୋବର ମାସରେ ଶ୍ରୀମନ୍ଦିର ମଧ୍ୟ ରବିବାର ଦିନ ଗୋଟିଏ ଦିନ ବନ୍ଦ ରହୁଥିଲା, ସାନିଟାଇଜ୍ କରାଯାଉଥିଲା, ଭିତର ଏବଂ ବାହାର ବେଢ଼ାକୁ ସମ୍ପୂର୍ଣ୍ଣ ରୂପେ ଅଗ୍ନିଶମ ବିଭାଗ ତରଫରୁ ସାନିଟାଇଜ୍ କରାଯାଉଥିଲା। ତ ଆଜି ଯେଉଁଭଳି ଭାବରେ ଆଜିଠାରୁ ହିଁ ଶ୍ରୀମନ୍ଦିର ପ୍ରତ୍ୟେକ ରବିବାର ବନ୍ଦ ରହିବ ବୋଲି ଯାହା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି, କିନ୍ତୁ ନିବେଦିତା ଗୋଟିଏ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଏହାକୁ ସ୍ୱାଗତ କରୁଛନ୍ତି, କାହିଁକି ଆପଣ ଜାଣିଛନ୍ତି ଯେଭଳି ଭାବରେ ବିଭିନ୍ନ ରାଜ୍ୟରେ କରୋନା ସଂକ୍ରମଣଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ସେହି ପରିପ୍ରେକ୍ଷୀରେ ଶ୍ରୀମନ୍ଦିରକୁ ବନ୍ଦ କରାଯିବ ବୋଲି ନିଷ୍ପତ୍ତି ହୋଇଛି ଏବଂ ଆଜିଠାରୁ ପ୍ରତ୍ୟେକ ରବିବାର ଶ୍ରୀମନ୍ଦିର ବନ୍ଦ ରହିବ। ଏହାକୁ ଭକ୍ତ ଶ୍ରଦ୍ଧାଳୁମାନେ ସ୍ୱାଗତ କରୁଛନ୍ତି, କାରଣ ଆପଣ ଜାଣିଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ ଅନେକ ଦୂରଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି। ବର୍ତ୍ତମାନ ଯେହେତୁ କୋଭିଡ୍ ନେଗେଟିଭ୍ ରିପୋର୍ଟକୁ ଆଉ ବାଧ୍ୟତାମୂଳକ କରାଯାଉନାହିଁ, ସମସ୍ତେ ବି ଜାଣିପାରିବେ ନାହିଁ କାହାର କୋଭିଡ୍ ହୋଇଛି କିମ୍ବା କାହାର କୋଭିଡ୍ ହୋଇନାହିଁ। ସେହି ପରିପ୍ରେକ୍ଷୀରେ ଆମେ କହିପାରିବା, ଯଦି କୋଭିଡ୍ ସଂକ୍ରମଣ ସଂଖ୍ୟା କୌଣସି ଭକ୍ତ ଶ୍ରଦ୍ଧାଳୁ କୋଭିଡ୍ ସଂକ୍ରମିତ ହୋଇ ଶ୍ରୀମନ୍ଦିର ଭିତରକୁ ନିବେଦିତା ଯିବେ, ତ ନିଶ୍ଚିତ ଭାବରେ ସେବାୟତମାନେ ହୁଅନ୍ତୁ କିମ୍ବା ବାହାର ଅନେକ ଭକ୍ତ ଶ୍ରଦ୍ଧାଳୁ ଦର୍ଶନାର୍ଥୀ ତୀର୍ଥଯାତ୍ରୀ ଯେଉଁମାନେ ଆସୁଛନ୍ତି, ସେମାନେ ମଧ୍ୟ ସଂକ୍ରମିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତ ସେଥିପାଇଁ ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ରୂପେ ଶ୍ରୀମନ୍ଦିରକୁ ବନ୍ଦ କରାଯାଇଛି, ଭକ୍ତ କେହି ନାହାନ୍ତି। ଯେଉଁ ଭକ୍ତମାନେ ଅଛନ୍ତି ସିଂହଦ୍ୱାର ବ୍ୟାରିକେଡ୍ ବାହାରୁ ମହାପ୍ରଭୁଙ୍କୁ ପତିତ ଭାବନକୁ ଦର୍ଶନ କରୁଛନ୍ତି, ଆମେ ଟିକେ ତାଜା ଦୃଶ୍ୟ ଦେଖିବାକୁ ଚାହିଁବୁ। ଆପଣ ଦେଖୁଛନ୍ତି ସିଂହଦ୍ୱାର ବାହାରେ ଯେଉଁ ଭକ୍ତମାନେ ଅଛନ୍ତି, ସେମାନେ କେବଳ ପତିତ ଭାବନକୁ ଦର୍ଶନ କରୁଛନ୍ତି, ସେମାନଙ୍କୁ ସୁଯୋଗ ଦିଆଯାଉନାହିଁ ଶ୍ରୀମନ୍ଦିର ଭିତରକୁ ଯିବାକୁ। କିନ୍ତୁ ଏସ୍ଓପିରେ ନିବେଦିତା ସାମାନ୍ୟ କଟକଣାରେ ପରିବର୍ତ୍ତନ ହୋଇଛି, ଆସନ୍ତାକାଲି ସକାଳ 6ଟାରୁ ଦର୍ଶନ ବ୍ୟବସ୍ଥା ସ୍ୱାଭାବିକ ହେବ। ସମସ୍ତେ ସାନିଟାଇଜ୍ ବ୍ୟବହାର କରିକି ଚାରିଦୁଆରେ, ଆମେ କହିପାରିବା ଶ୍ରୀମନ୍ଦିର ସିଂହଦ୍ୱାର ହେଉ କିମ୍ବା ଉତ୍ତରଦ୍ୱାର ହେଉ, ପଶ୍ଚିମ ଦ୍ୱାର ହେଉ, ଦକ୍ଷିଣ ଦ୍ୱାର ହେଉ, ସମସ୍ତେ ଯେଉଁ ଭକ୍ତମାନେ ଯେଉଁ ଦ୍ୱାର ପଟେ ଯିବେ, ସମସ୍ତେ ତ ସିଂହଦ୍ୱାର ପଟେ ଯିବାକୁ ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତେ ମଧ୍ୟ ମୋ ହାତକୁ ସାନିଟାଇଜ୍ କରିବେ। କିନ୍ତୁ ଇଏ ଭକ୍ତଙ୍କ ଭାବାବେଗ କଥା ଆପଣ ଦେଖୁଛନ୍ତି, ସମସ୍ତ ଭକ୍ତ ମଧ୍ୟ ପତିତ ପାବନକୁ ଦର୍ଶନ କରି ବେଶ୍ ଖୁସି ଆନନ୍ଦିତ କରୁଛନ୍ତି ଏବଂ ସମସ୍ତେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତିକୁ ସ୍ୱାଗତ କରୁଛନ୍ତି। ତ ନିହାତି ଭାବରେ କହିପାରିବା ଆସନ୍ତାକାଲିଠାରୁ ସକାଳ 6ଟାରୁ ଦର୍ଶନ ବ୍ୟବସ୍ଥା ଜାରି ରହିବ ଏବଂ ଆଉ କିଛି ସମୟ ପରେ ଏହି ଶ୍ରୀମନ୍ଦିର ବାହାରେ ଯେଉଁ ଦେଖୁଛନ୍ତି ନିବେଦିତା, ଯେଉଁ ବ୍ୟାରିକେଟିଂର ବ୍ୟବସ୍ଥା ସିଧାସଳଖ ଆମେ ଦେଖାଉଛୁ, ୟାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସାନିଟାଇଜ୍ କରାଯିବ। ପୂର୍ବରୁ ଯେଭଳି ଭାବରେ ରବିବାର ସାନିଟାଇଜ୍ କରାଯାଉଥିଲା, ଆଜି ମଧ୍ୟ ସେଭଳି ଭାବରେ ସାନିଟାଇଜ୍ କରାଯିବ। ପୁରା ବିସ୍ତୃତ ଭାବରେ ସିଂହଦ୍ୱାର ସମ୍ମୁଖ ଅଞ୍ଚଳ ହେଉ, ବ୍ୟାରିକେଟ୍ ହେଉ ଏବଂ ଯେଉଁ କହିପାରିବା ଶ୍ରୀମନ୍ଦିର ପ୍ରଶାସନ ଠାରୁ ବା ରଜାନଗର ଠାରୁ ଯେଉଁ ବ୍ୟାରିକେଟିଂ ଲମ୍ବା ବ୍ୟାରିକେଟିଂର ବ୍ୟବସ୍ଥା କରାଯାଇଛି, ସେଇଠୁ ସମ୍ପୂର୍ଣ୍ଣ ରୂପେ ବ୍ୟାରିକେଟିଂକୁ ସାନିଟାଇଜ୍ କରାଯିବ ଏବଂ ଆମେ କହିପାରିବା ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି ଏବଂ ସାନିଟାଇଜ୍ ପ୍ରକ୍ରିୟା ମଧ୍ୟ ନିବେଦିତା କରିବା ନିହାତି ଆବଶ୍ୟକ ହୋଇପଡ଼ୁଥିଲା, କାରଣ ଆପଣ ଜାଣିଛନ୍ତି ଦୀର୍ଘ ଦିନ ହେଲା ଶ୍ରୀମନ୍ଦିର ଯେତେବେଳେ ଖୋଲିଥିଲା ଅକ୍ଟୋବର ମାସରେ ଯାହା ସାନିଟାଇଜ୍ କରାଯାଉଥିଲା ବନ୍ଦ ରହିଥିଲା ଏବଂ ବହୁଦିନ ହେବ ସାନିଟାଇଜ୍ କରାଯାଇନଥିଲା। ତ ନିଶ୍ଚିତ ଭାବରେ ଅନେକ ଦୂରଦୂରାନ୍ତରୁ ଭକ୍ତ ଆସୁଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ସେଥିପାଇଁ ଏ ସାନିଟାଇଜ୍ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେବ। କିନ୍ତୁ ସପ୍ତାହକୁ ଆମେ କହିପାରିବା ନିବେଦିତା ଦୁଇଦିନ ନାଇଟ୍ ସାନିଟାଇଜ୍, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଯେ କିଭଳି ଭାବେ ପ୍ରତି ରବିବାର ଭକ୍ତଙ୍କ ଦର୍ଶନ ବନ୍ଦ ରହିବ ଏବଂ ସୁରକ୍ଷା ଦୃଷ୍ଟିରୁ ଶ୍ରୀମନ୍ଦିରକୁ ସାନିଟାଇଜ୍ କରାଯିବ। କାଳେ କେଉଁ ସେବାୟତ ଯେଭଳି ଭାବେ କରୋନା ସଂକ୍ରମିତ ନ ହୁଅନ୍ତି ଏବଂ ନୀତିକାନ୍ତିରେ ମଧ୍ୟ ବାଧା ଉପୁଜିପାରେ, ଯେଉଁଥିପାଇଁ ଏଭଳି କଟକଣା ଲଗାଯାଇଛି। ବହୁତ ବହୁତ ଧନ୍ୟବାଦ ଆମ ପୁରୀ ପ୍ରତିନିଧି ଆଲୋକ ଆଶୁତୋଷ, ଆମ ସହିତ ସମ୍ପର୍କରେ ଆଲୋଚନା କରୁଥିଲେ। ଓଡ଼ିଶାକୁ ଛତିଶଗଡ଼ ଟେନସନ୍। ଛତିଶଗଡ଼ରେ ଦୈନିକ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ ଛତିଶଗଡ଼ରେ 5,818 ପଜିଟିଭ ଚିହ୍ନଟ ହୋଇଛନ୍ତି। ପଶ୍ଚିମ ଓଡ଼ିଶାର ଲୋକେ ରାୟପୁର ଉପରେ ନିର୍ଭରଶୀଳ ଥିବାରୁ ଓଡ଼ିଶା ଛତିଶଗଡ଼ ସୀମାନ୍ତ ଜିଲ୍ଲାରେ ସଂକ୍ରମଣ ଆଶଙ୍କା ବୃଦ୍ଧି ପାଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ସୀମାବର୍ତ୍ତୀ ଇଲାକାରେ ମାସ୍କ ଚେକିଂକୁ କଡ଼ାକଡ଼ି କରାଯାଇଛି। ଏଥିସହ ଝାରସୁଗୁଡ଼ା ସହରର 8ଟି ସ୍ଥାନକୁ ମାଇକ୍ରୋ କଣ୍ଟେନମେଣ୍ଟ କରିବା ସହ କିର୍ମିରା ବ୍ଲକର 3ଟି ଅଞ୍ଚଳ ସମେତ ଲଖନପୁର ବ୍ଲକର ପିପିଲିମାଲରେ କଣ୍ଟେନମେଣ୍ଟ କରାଯାଇଛି। ଅପରପକ୍ଷରେ ଝାରସୁଗୁଡ଼ା ଜିଲ୍ଲାରେ କାଲିଠୁ ନାଇଟ୍ କର୍ଫ୍ୟୁ।
ସେବଡେ ସିବାନ୍ତ ଛତିଶଗଡ଼ ରାଜ୍ୟରେ ସଂକ୍ରମଣ ବଢ଼ୁଥିବା ବେଳେ ନବରଙ୍ଗପୁରରେ ଚିନ୍ତା ବଢ଼ିଛି। ଜିଲ୍ଲାରେ କିଛି ଦିନ ପୂର୍ବରୁ କୌଣସି ଆକ୍ରାନ୍ତ ଚିହ୍ନଟ ହୋଇନଥିଲେ, କିନ୍ତୁ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 28ରେ ପହଞ୍ଚିଛି। ପ୍ରଶାସନ ମାସ୍କ ଚେକିଂ କଡ଼ାକଡ଼ି କରୁନଥିବା ବେଳେ ଲୋକେ ଖୁଲମଖୁଲା ମାସ୍କ ନ ପିନ୍ଧି ଏଣେ ତେଣେ ବୁଲୁଥିବାର ଦେଖିବାକୁ ମିଳୁଛି। ଅନ୍ୟପଟେ ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଭ୍ୟାକ୍ସିନ୍ ଦିଆଯାଉଛି। ଭାରସାମ୍ୟ ହରାଇ ଗଛରେ ପିଟିହେଲା କୁକୁଡ଼ା ବୋଝେଇ ପିକଅପ୍ ଭ୍ୟାନ୍, ଫଳରେ ଗାଡ଼ିରେ ଚାପି ହୋଇ ଡ୍ରାଇଭରର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଏଥିସହ ହେଲ୍ପର ଗୁରୁତର ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା କରଞ୍ଜିଆ ରାସ୍ତାର ଚାଇବାଇଁସି ନିକଟରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ଗୁରୁତର ହେଲ୍ପରକୁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା, ପରେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କପିଳାସରୁ କୁକୁଡ଼ା ବୋଝେଇ କରି ଗାଡ଼ିଟି କରଞ୍ଜିଆ ଦେଇ ଠାକୁରମୁଣ୍ଡା ଆସୁଥିଲା। ମୃତ ଡ୍ରାଇଭର କେଉଁଝର ଅଞ୍ଚଳର ବିଜୟ ଲୋହାର ଏବଂ ଗୁରୁତର ହେଲ୍ପର କରଞ୍ଜିଆ ନିକଟ କଙ୍କଡ଼ା ଗାଁର ପାଣୁ। ତେବେ ଘଟଣାସ୍ଥଳରେ ଠାକୁରମୁଣ୍ଡା ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ବିନ୍ଦୁସାର ଦାସ ଆମ ପ୍ରତିନିଧି ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିନ୍ଦୁସାର, କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଏବଂ ଯାହା ଆପଣ ସୂଚନା ଦେଇଛନ୍ତି ଯେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଯାଇଛି ଏବଂ ହେଲ୍ପର ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ହେଲ୍ପରଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ଏବଂ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଜାଣିବାକୁ ଚାହିଁ। ତେଣୁ ସେ ପେଟ୍ରୋଲ ପମ୍ପ ପାଖରେ ସାଇଟରେ ଗୋଟେ ଗଛ ଥିଲା, ସେମିତି ଇଏ ଗଛ ସବୁ ଥିଲା, ଗଛରେ ପିଟି ହେଇ ସେ ଚାପି ହେଇଯାଇଥିଲେ ଡ୍ରାଇଭର ଜଣକ ବୁଝିଲି। ଓକେ, ତେବେ ବିନ୍ଦୁ ସାର୍, ଜାଣିବାକୁ ଚାହିଁବୁ ଯେ ଆପଣ ଯାହା ସୂଚନା ଦେଇଛନ୍ତି ଡ୍ରାଇଭରଙ୍କର ଘଟଣାସ୍ଥଳ ଯଦିଓ ମୃତ୍ୟୁ ହେଇଯାଇଛି, ତେବେ ହେଲ୍ପରଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ବିନ୍ଦୁ ସାର୍? ଦେଖନ୍ତୁ, ହେଲ୍ପର ବର୍ତ୍ତମାନ ତାକୁ ଠାକୁରମୁଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରଥମେ ତାଙ୍କୁ ଆଡମିଟ୍ କରାଯାଇଥିଲା, ପର ମୁହୂର୍ତ୍ତରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଓକେ, ବହୁତ ବହୁତ ଧନ୍ୟବାଦ ବିନ୍ଦୁସାର ଦାସ ଆମ କରଞ୍ଜିଆ ପ୍ରତିନିଧି ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଯାହା ସେ କହୁଥିଲେ ଯେ ଦୁର୍ଘଟଣାରେ ଡ୍ରାଇଭରଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଛି ଏବଂ ହେଲ୍ପର ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଏବଂ ତାଙ୍କର ବର୍ତ୍ତମାନ ଚିକିତ୍ସା ମଧ୍ୟ ଚାଲିଛି। ଠକ 420 ବିଦେଶରେ ନିଯୁକ୍ତି ଦେବା ନାଁରେ ଲକ୍ଷାଧିକ ଟଙ୍କାର ମହାଠକେଇ। ବଡ଼ବଜାର ଅଞ୍ଚଳରେ 2 ବର୍ଷ ହେଲା ଠକେଇର ଜାଲ ବିଛାଇଥିଲା ସଞ୍ଜୟ ଜେନା ନାମକ ଜଣେ ବ୍ୟକ୍ତି। ବିଭିନ୍ନ ହୋଟେଲରେ ରହି ଶିକ୍ଷିତ ଯୁବକଙ୍କୁ ବିଦେଶରେ ଚାକିରି ଦେବାକୁ ପ୍ରତିଶ୍ରୁତି ଦେଉଥିଲା। ବ୍ରହ୍ମପୁର ବଡ଼ବଜାର ଥାନା ଅଞ୍ଚଳର ଜଣେ ଯୁବକଙ୍କୁ ମାଳଦ୍ୱୀପରେ ଚାକିରି ଦେବାକୁ କହି 40,000 ଟଙ୍କା ନେଇଥିଲା। ପରବର୍ତ୍ତୀ ସମୟରେ ଆଉ 40,000 ଟଙ୍କା ଦାବି କରିଥିଲେ। ସମ୍ପୃକ୍ତ ଯୁବକଙ୍କୁ ଅଭିଯୁକ୍ତ ଅଫର ଲେଟର ଓ ଭିସା ବି ଦେଇଥିଲେ। ଶେଷରେ ଏୟାରପୋର୍ଟରେ ଭିସା ଜାଲ ବୋଲି ଜଣାପଡ଼ିଥିଲା। ଏନେଇ ବଡ଼ବଜାର ଥାନାରେ ଏତଲା ପରେ ଠକକୁ ଭୁବନେଶ୍ୱରରୁ ଗିରଫ କରିଛି ପୋଲିସ। ବର୍ତ୍ତମାନ ସୁଦ୍ଧା 19 ଜଣ ଏହି ଠକେଇର ଶିକାର ହୋଇଛନ୍ତି। ପାଖାପାଖି 8,50,000 ଟଙ୍କା ଠକେଇ ହୋଇଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାର ସମେତ ଏବଂ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ଆନ୍ଧ୍ରପ୍ରଦେଶର ଯୁବକମାନେ ଏହି ଠକେଇର ଶିକାର ହୋଇଛନ୍ତି। ଗିରଫ ସଞ୍ଜୟ ନିକଟରୁ ଗୋଟିଏ ଲ୍ୟାପଟପ୍, ମୋବାଇଲ ଫୋନ, ସିମ୍ କାର୍ଡ, 5ଟି ପାସପୋର୍ଟ, 13ଟି ଚେକ୍ବୁକ୍, ବ୍ୟାଙ୍କ ଆକାଉଣ୍ଟ ପାସବୁକ୍, ଲେଟର ପ୍ୟାଡ୍, ନକଲି ଦଲିଲ ଜବତ ହୋଇଛି। ସୋସିଆଲ ମିଡିଆରେ ଟ୍ରୋଲ ହେଉଛି ବଲିଉଡ୍ର କଣ୍ଠଶିଳ୍ପୀ ଜୁଭେନ ନୋଟିଆଲଙ୍କ ଭିଡିଓ। ଗତକାଲି ବାଲେଶ୍ୱରରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରସିଦ୍ଧ ବଲିଉଡ୍ ସିଙ୍ଗର ଜୁଭେନ ନୋଟିଆଲ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା। ଷ୍ଟେଜ୍ ଉପରେ ଜୁଭେନ ଗୀତ ଗାଉଥିବା ସମୟରେ ବାଲେଶ୍ୱର ପୋଲିସ ପହଞ୍ଚିଥିଲା ଏବଂ କାର୍ଯ୍ୟକ୍ରମକୁ ବନ୍ଦ କରିଦେଇଥିଲା। ଏହି ଘଟଣା ଦର୍ଶକମାନଙ୍କ ମୋବାଇଲରେ ରେକର୍ଡିଂ କରି ସୋସିଆଲ ମିଡିଆରେ ଛାଡ଼ି ଦେଇଥିଲେ। ଏହି ଭିଡିଓ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବା ସହ ଟ୍ରୋଲ ହେବାରେ ଲାଗିଛି।
ବ୍ରାଉନ୍ ସୁଗର କାରବାର କରୁଥିବା ବେଳେ ଜଣେ କିନ୍ନରକୁ ଗିରଫ କରିଛି ସେ ପାଞ୍ଚଣ ପୋଲିସ ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ ଏହି କିନ୍ନର ଜଣକ ପୋଲିସ ଗାଡ଼ିକୁ ଦେଖି ହଡ଼ବଡ଼େଇ 62 ଗ୍ରାମର ବ୍ରାଉନ୍ ସୁଗର ଫିଙ୍ଗି ଦେଇଥିଲେ। ତେବେ ପୋଲିସର ସନ୍ଦେହ ହେବାରୁ ତାଙ୍କୁ ଅଟକାଇ କ'ଣ ଫିଙ୍ଗିଲ ବୋଲି ଦେଖିବାରୁ ତାହା ବ୍ରାଉନ୍ ସୁଗର ବୋଲି ଜଣାପଡ଼ିଥିଲା। ଶିଳ୍ପାଞ୍ଚଳ ପୋଲିସ ସମ୍ପୃକ୍ତ କିନ୍ନର ରବି ବେହେରା ଓରଫ ରାକ୍ଷୀକୁ ଥାନାକୁ ନେଇ ପଚରାଉଚରା କରିଥିଲେ। ତାର ଘର ଖୋର୍ଦ୍ଧା ଜିଲ୍ଲା ବାଣପୁରରେ। ଜବତ ବ୍ରାଉନ୍ ସୁଗରର ଆନୁମାନିକ ମୂଲ୍ୟ 720,000 ଟଙ୍କା ହେବ। ବିଧାନସଭା ପରିସରରେ ଗାନ୍ଧୀ ମୂର୍ତ୍ତି ତଳେ ବିଜେପି ବିଧାୟକଙ୍କ ଅହୋରାତ୍ର ଧାରଣା। ଗତକାଲିଠୁ ଧାରଣାରେ ବସି ରହିଛନ୍ତି ବିଧାୟକ। ବିରୋଧୀଙ୍କ ଅଭିଯୋଗ ଅନୁସାରେ ଗଣତନ୍ତ୍ରକୁ ହତ୍ୟା କରିଛନ୍ତି ବାଚସ୍ପତି। ବିରୋଧୀ ଦଳ ନେତାଙ୍କୁ ଗୃହରେ କହିବାକୁ ସୁଯୋଗ ମିଳୁନଥିବା ଅଭିଯୋଗ ଆଣିଛନ୍ତି ବିଜେପି ବିଧାୟକ। ଗତକାଲି ଗୃହରେ ବାଚସ୍ପତିଙ୍କ ପୋଡିୟମକୁ ବିରୋଧୀ ଚପଲ ସହ ମାଇକ୍ ଓ ପେପର ଫିଙ୍ଗିଥିବା ଅଭିଯୋଗ ହୋଇଥିଲା। ବିଧାନସଭାରେ ଏଭଳି ଅପ୍ରୀତିକର ପରିସ୍ଥିତି ପରେ ସସ୍ପେଣ୍ଡ ହୋଇଥିଲେ ବିଜେପିର 3 ବିଧାୟକ। ତେବେ ସମ୍ପର୍କିତ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୁଶାନ୍ତ ସାହୁ। ସୁଶାନ୍ତ, ଯେଉଁଭଳି ଭାବେ ବିଜେପି ବିଧାୟକମାନେ ଗତକାଲିଠାରୁ ଅହରାତ୍ର ଧାରଣା ଦେଇଛନ୍ତି, ବର୍ତ୍ତମାନର ତାଜା ଚିତ୍ର କ'ଣ ଆସୁଛି, ସେମାନଙ୍କ ଦାବି କ'ଣ ରହିଛି, ଏବଂ ଗୋଟିଏ କଥା କୁହାଯାଉଛି ଯେ ଗଣତନ୍ତ୍ରରେ ଯେତେବେଳେ ସମସ୍ତଙ୍କର ଅଧିକାର ରହିଛି ପ୍ରଶ୍ନ କରିବାର, ତେବେ କାହିଁକି ତାଙ୍କୁ କଣ୍ଟ୍ରୋଲ କରାଯାଉଛି? ନିଶ୍ଚିତ ଭାବେ ନିବେଦିତା, ଆପଣ ଯେଉଁ କଥା କହୁଥିଲେ, ବାଚସ୍ପତି ଗୃହ ମଧ୍ୟରେ ପକ୍ଷପାତିତା କରୁଛନ୍ତି। ବାଚସ୍ପତି ନିରପେକ୍ଷ ରହିବା କଥା, କିନ୍ତୁ ସେ ଶାସକ ଦଳର ଏଜେଣ୍ଟ ଭାବେ କାମ କରୁଛନ୍ତି। ଗୃହ ମଧ୍ୟରେ ଯେଉଁମାନେ ରହିଛନ୍ତି ବିରୋଧୀ ଦଳର ବିଧାୟକ, ସେମାନଙ୍କୁ କିଛି କହିବାର ସୁଯୋଗ ମିଳୁନି। ତା ସହିତ ବିଧାନସଭାରେ ଆପଣ ଜାଣିଥିବେ, କାଲି ଯେଉଁ କିଛି ବିଧେୟକ ଯେଉଁ ପାରିତ ହେଲା, ତା ଦେହରେ ବିରୋଧୀ ଦଳର ନେତା ଯିଏ ଥିଲେ ତାଙ୍କର କୌଣସି ପ୍ରତିକ୍ରିୟା ନେଲେନି, ଏବଂ ବିରୋଧୀ ଯେଉଁ ବିଧେୟକ ଅଛି ତାକୁ ମଧ୍ୟ ପାରିତ କଲେ। ଏହାର ପ୍ରତିବାଦରେ ମଧ୍ୟ ବିଜେପି ଯେତେବେଳେ ଦାବି କରିଥିଲେ ସେତେବେଳେ ତାଙ୍କର କଥା କେହି ଶୁଣିନଥିଲେ। ତାର ପ୍ରତିବାଦରେ ଆପଣ ଦେଖୁଛନ୍ତି ଦୀର୍ଘ 15 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲା ଆପଣ ଦେଖିପାରୁଥିବେ ଯେଉଁ ଗାନ୍ଧୀ ମୂର୍ତ୍ତି ରହିଛି, ଗାନ୍ଧୀ ମୂର୍ତ୍ତି ତଳେ ବିଧାୟକ ବିଜେପି ବିଧାୟକମାନେ ଧାରଣାରେ ବସିଛନ୍ତି, ଏବଂ ତା ସହିତ ସେମାନଙ୍କର ସେଇ ଦାବି ରହିଛି ଯେ ଯେଉଁ ତରବରିଆ ଭାବେ ଏଇ ଯେଉଁ ବିଧେୟକ କ'ଣ ପାଇଁ ଏଇଟା ପାରିତ କରାଗଲା। ତା ସହିତ ଅନ୍ୟ କୌଣସି ମଧ୍ୟ ପ୍ରସଙ୍ଗ ରହିଛି, ବିଶେଷ ଭାବେ ବାଚସ୍ପତିଙ୍କ କାର୍ଯ୍ୟଦକ୍ଷତାକୁ ନେଇ ସେମାନେ ପ୍ରଶ୍ନ ଉଠାଇଛନ୍ତି। ବାଚସ୍ପତି ଯିଏ ନିରପେକ୍ଷ ରହିବା କଥା ସେ ସବୁବେଳେ ପକ୍ଷପାତିତା କରୁଛନ୍ତି ଏବଂ ଶାସକ ଦଳର ଏଜେଣ୍ଟ ଭାବେ କାମ କରୁଛନ୍ତି। ଆମ ସହିତ ବିଜେପି ବିଧାୟକ ମୁକେଶ ମହାଲିଙ୍ଗ ଯୋଡ଼ି ହୋଇଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା। ସାର୍, କ'ଣ କହିବେ, 15 ଘଣ୍ଟାରୁ ଉର୍ଦ୍ଧ୍ୱ ହୋଇଗଲା, ଆପଣମାନେ ଏଇଠି ଧାରଣାରେ ବସିଛନ୍ତି, ଗତକାଲି ମଧ୍ୟ ଏଇଠି ଧାରଣାରେ ବସିଥିଲେ, ସାର୍ କ'ଣ କହିବେ? ମାନେ ବିରୋଧୀ ଗଣତନ୍ତ୍ରରେ ବିରୋଧୀଙ୍କର ମଧ୍ୟ ଭୂମିକା ରହିଛି, କିନ୍ତୁ ଗଣତନ୍ତ୍ରରେ ଯଦି ବିରୋଧୀଙ୍କୁ କିଛି କହିବାର ସୁଯୋଗ ନ ମିଳିଲେ ବିଧାନସଭା ମଧ୍ୟରେ, ତେବେ ଏଇଟା ମାନେ ଗଣତନ୍ତ୍ରର ହତ୍ୟା ହେଉଛି ବୋଲି କହିବେନି? ଡେଫିନାଇଟଲି ଆପଣ ଦେଖନ୍ତୁ, ଏଇଟା ଏମାନେ ଗଣତନ୍ତ୍ରରେ ବିରୋଧୀ ଦଳର ଭୂମିକା ଯେତିକି ଗୁରୁତ୍ୱପୂର୍ଣ୍ଣ, ଶାସକ ଦଳର ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ଆଉ ଏମାନେ ବାଚସ୍ପତି ଗୋଟେ ନିରପେକ୍ଷ ନ ହେଇକିରି ବିରୋଧୀ ଦଳର କଣ୍ଠରୋଧ କରୁଛନ୍ତି। ଆପଣ ଗୋଟେ ବିଧାୟକର ଫଣ୍ଡାମେଣ୍ଟାଲ ଡ୍ୟୁଟି ଓ ଫଣ୍ଡାମେଣ୍ଟାଲ ରାଇଟ୍ କ'ଣ? ସେ କାହିଁକି ଆସୁଛି ଏଇ ପବିତ୍ର ଗୃହକୁ? ଏଇ ଏଇ ଗୃହର ମୁଖ୍ୟ କାର୍ଯ୍ୟ ହେଲା ଯେ ଏଠି ବିଧେୟକ ଆସିବ ଏବଂ ବିଧାୟକମାନେ ତା ଉପରେ ଆଲୋଚନା କରିବେ ଏବଂ ଲୋକଙ୍କର ହିତରେ ବିଧେୟକ ପାସ୍ ହେବ। ଯଦି ଲୋକଙ୍କ ହିତରେ ଏଠି 2-2 ବିଧେୟକ ପାସ୍ ହେଉଛି,
ୱିଦାଉଟ୍ କନ୍ସଲ୍ଟିଂ ୱିଥ୍ ଦ ମେମ୍ବର ଅଫ୍ ଦି ଅପୋଜିସନ୍ ପାର୍ଟି ଆଣ୍ଡ ଇଭିନ୍ ଆପଣ ଦେଖୁଥିବେ ଯେ ଲିଡର୍ ଅଫ୍ ଅପୋଜିସନ୍ ଙ୍କୁ ମଧ୍ୟ ତାଙ୍କୁ କହିବାର ସୁଯୋଗ ଦିଆଯାଉନି। ମାନେ ବାଚସ୍ପତି କେଉଁ ଭଳିଆ ଢଙ୍ଗରେ ବିଧାନସଭାକୁ ଚଳାଉଛନ୍ତି, ବିଧାନସଭାଟା ମୋତେ ଯାହା ଲାଗୁଛି ଇଏ ବିଜେଡ଼ିର ଏଜେଣ୍ଟ ହିସାବରେ ଚଳାଉଛନ୍ତି, ସରକାରୀ ଦଳର ଏଜେଣ୍ଟ ହିସାବରେ ଚଳାଉଛନ୍ତି। ସେ ଗୋଟେ ନିରପେକ୍ଷ ଚେୟାରର ଗାରିମାଙ୍କୁ ରକ୍ଷା କରୁନାହାନ୍ତି। ତ ନିଶ୍ଚିତ ଭାବରେ ଇଏ ଯାହା ବି ପରିସ୍ଥିତି ସୃଷ୍ଟି ହେଲା, ଏ ଗୋଟେ ପୁଞ୍ଜିଭୂତ ଅସନ୍ତୋଷର ପରିପ୍ରକଟ ହେଇଛି ଏବଂ ଆମେ ଆଶା କରୁଛୁ ଏହା ହେଲା ପରେ ନିଶ୍ଚିତ ଭାବରେ ବାଚସ୍ପତି ଚେତିବେ ଏବଂ ଏଭଳିଆ ପରିସ୍ଥିତି ଆଉ ଭବିଷ୍ୟତରେ ସୃଷ୍ଟି ନହେବ, ଏଇଟା ଗୋଟେ ତାଙ୍କ ପାଇଁ ଚେତାବନୀ। ସାର୍, ପୂର୍ବରୁ ମଧ୍ୟ ଆମେ ଅନେକ ପ୍ରସଙ୍ଗ ଦେଖିଛେ, ଧାନ ପ୍ରସଙ୍ଗ କଥା କହିବା କିମ୍ବା ଅନ୍ୟାନ୍ୟ ପ୍ରସଙ୍ଗ କଥା କହିବା, ସେତେବେଳେ ମଧ୍ୟ ଶାସକ ଦଳ ବ୍ୟାକ୍ଫୁଟ୍ରେ ରହିଛନ୍ତି ଏବଂ ତା ସହିତ ବିଜେପି ବିଧାୟକମାନେ ମଧ୍ୟ ପ୍ରତିବାଦ କରିଛନ୍ତି ଯେ ତାଙ୍କୁ ମଧ୍ୟ କହିବାର ବିଶେଷ ଭାବେ ସୁଯୋଗ ମିଳିନି। ତେବେ ଯଦି ମାନେ ବିଧାନସଭା ଗୃହରେ ବିରୋଧୀ ଦଳଙ୍କୁ ସୁଯୋଗ ମିଳିବନି କହିବା ପାଇଁ, ତେବେ ଲୋକମାନଙ୍କ ଯେଉଁ ସମସ୍ୟା ସେଇଟା କେମିତି ଉପସ୍ଥାପନ ହେବେ? ଆପଣ ଦେଖନ୍ତୁ, ଧାନ ଗୋଟେ ମୁଖ୍ୟ ପ୍ରସଙ୍ଗ, ଧାନ ଚାଷୀଙ୍କଠୁ ଧାନ କିଣିବାଟା, ଏବଂ ଆପଣ ବଜେଟ୍ ସେସନ୍ ପୂର୍ବରୁ ଧାନର ଇସ୍ୟୁକୁ ନେଇକରି ବିଧାନସଭା ଅଚଳ ଅବସ୍ଥାରେ ରହିଥିଲା 6 ଦିନ, ଆଉ ଲାଷ୍ଟ ପର୍ଯ୍ୟନ୍ତ ବି ବିଧାନ ସେଇ ଧାନର ଅବସ୍ଥା ଏଚ୍ସ ଷ୍ଟାଟସ୍କୁ ମେଣ୍ଟେନ୍ ହେଲା ଭଳିଆ ରହିଲା। ଆପଣ ବାଚସ୍ପତି ରୁଲିଂ ଦେଲେ ଧାନ କିଣିବା ପାଇଁ ତାହା ପାଣି ରଗାର, ଚିଫ୍ ମିନିଷ୍ଟରଙ୍କ ନିର୍ଦ୍ଦେଶରେ ବିଭାଗୀୟ ମନ୍ତ୍ରୀ ଉତ୍ତର ଦେଲେ ତାହା ପାଣି ରଗାର, ମାର୍ଚ୍ଚ 31 ଭିତରେ ସବୁ ଧାନ ଉଠିବ ବୋଲିକିରି ଷ୍ଟେଟମେଣ୍ଟ ଦେଲେ ତାର ପାଣିର ଗାର। ତ ଲୋକଙ୍କୁ ଏମାନେ ଭୋକୁଆ ବୋଲାଉଛନ୍ତି, ଲୋକଙ୍କୁ ଠକୁଛନ୍ତି। ଏଇ କଥାଟା ଯେତେବେଳେ ବିରୋଧୀ ଦଳ ଉଠାଇବାକୁ ଚେଷ୍ଟା କରୁଛି, ତାର କଣ୍ଠରୋଧ କରାଯାଉଛି, ତାର ତଣ୍ଟିକୁ ଚିପି ଦିଆଯାଉଛି ଗଣତନ୍ତ୍ରରେ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ସୁସ୍ଥ ଗଣତନ୍ତ୍ର ପରମ୍ପରାରେ ଗୋଟେ ଏଇଟା ଶୁଭଙ୍କର ସୂଚନା ନୁହେଁ, ଏବଂ ଆଗାମୀ ଦିନରେ ଆପଣ ଦେଖିବେ ଏଇ ଯେଉଁ ପୁଞ୍ଜିଭୂତ ଅସନ୍ତୋଷ, 20-21 ବର୍ଷର ପୁଞ୍ଜିଭୂତ ଅସନ୍ତୋଷ ସାରା ଓଡ଼ିଶାରେ ନିଶ୍ଚିତ ଭାବରେ ରିଫ୍ଲେକ୍ଟ ହେବ ଏବଂ ଏ ସରକାର ପ୍ରତି କଡ଼ା ଜବାବ ଦିଆହେବ। ଆପଣ ଦେଖିବେ 2024ରେ ତାର ପ୍ରତିଫଳନ ନିଶ୍ଚିତ ଭାବରେ ହେବ। ଯେତେବେଳେ ଶୁଣୁଥିଲେ ବିଜେପି ବିଧାୟକ ମୁକେଶ ମହାଲିଙ୍କ ପ୍ରତିକ୍ରିୟା, ସେ ମଧ୍ୟ ସେ ସମାନ ଅଭିଯୋଗ କରୁଛନ୍ତି, ଯେଉଁଭଳି ଭାବେ ଶାସକ ଦଳର ଲୋକମାନେ ବିଶେଷ ଭାବରେ ବାଚସ୍ପତି ଯେଉଁଭଳି ଭାବେ ଗୃହକୁ ଚଲାଉଛନ୍ତି, ନିହାତି ଭାବେ ଗୋଟେ କହିବାକୁ ଗଲେ ତାଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରାଉଛି। କାରଣ ସେ ନିଜେ ନିରପେକ୍ଷ ରହିବା କଥା, କିନ୍ତୁ ସେ ନିଜେ ନିରପେକ୍ଷ ନ ରହିକି ଗୋଟେ ଶାସକ ଦଳର ଏଜେଣ୍ଟ ଭଳି କାମ କରୁଛନ୍ତି, ତା ସହିତ ବିରୋଧୀ ଦଳର ବିଧାୟକ କଥା କହିବା ଏବଂ ବିରୋଧୀ ଦଳ ନେତାମାନଙ୍କୁ ମଧ୍ୟ କିଛି କହିବାର ସୁଯୋଗ ଦେଉନାହାନ୍ତି। ଆମ ସହିତ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଯୋଡ଼ି ହୋଇଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା। ସାର୍, କ'ଣ କହିବେ, 15 ଘଣ୍ଟାରୁ ଉର୍ଦ୍ଧ୍ୱ ହୋଇଗଲା, ଆପଣମାନେ ଏଠି ଅହରାତ୍ର ଧାରଣାରେ ବସିଛନ୍ତି, ବାଚସ୍ପତି ଆସିଥିଲେ କଥା ହେଇଥିଲେ, ଆଉ ତାପରେ କିଛି କିଛି ସାର୍ ସମାଧାନ ବାଟ କିଛି ବାହାରିଲାନି? ନାଇଁ ନାଇଁ, ସମାଧାନର ବାଟ ବାହାରୁ ନ ବାହାରୁ ଆମେ ଆମର କାମ ପାଇଁ ଆମେ ଲଢ଼େଇ ଲଢ଼ୁଛୁ। ବାଚସ୍ପତି ଆସିକି ଉଠାଇଲେ କହିଦେଲେ ଆମେ ଉଠିଯିବୁ, ସେ କଥା ନାହିଁ। ସେ ସମୟରେ ଆମକୁ ବିଲ୍ ଆଲୋଚନା ହେବା ସମୟରେ କାହିଁକି କୁହାଗଲା ନାହିଁ, ଆଦେଶ ଦେଲା ନାହିଁ କହିବା ପାଇଁ, ଆମକୁ ଅପମାନ କଲେ। ଦ୍ୱିତୀୟରେ ଯେଉଁ 3 ଜଣ ବିଧାୟକକୁ ନିଲମ୍ବିତ କଲେ, ବିଜୁ ଜନତା ଦଳର ବହୁ ସଂଖ୍ୟାରେ ଲୋକ ପକ୍ଷ ରଖିଲେ, କଂଗ୍ରେସ ଦଳର 2 ଜଣ ଲୋକ ପକ୍ଷ ରଖିଲେ, ଭାରତୀୟ ଜନତା ପାର୍ଟିକୁ କାହିଁକି ପକ୍ଷ ରଖିବା ପାଇଁ ଦିଆଗଲା ନାହିଁ? ତାହାରି ପାଇଁ ଆମେ ଆକ୍ରୋଶରେ ସେଇଠି କହିକି ଆସିଲୁ, ବାଚସ୍ପତି କହିକି ଆସିଲୁ, ଏଠି ଆମକୁ ନ୍ୟାୟ ଅଧିକାର ମିଳୁନାହିଁ, ଆମର ଗଣତନ୍ତ୍ର ଉପରେ ଆମର ତ କଣ୍ଠରୋଧ କରାଯାଉଛି, ତେଣୁ ଆମେ ଯାଇକି ଜାତିର ଜନକ ଅହିଂସାର ପୂଜାରୀ ମହାତ୍ମା ଗାନ୍ଧୀର ଷ୍ଟାଚ୍ୟୁ ତଳେ ବସି ଆମେ ଓଡ଼ିଶାର ଜନସାଧାରଣଙ୍କୁ ବାର୍ତ୍ତା ଦେବା ପାଇଁ ଚାହିଁଲୁ ଯେ ଆମକୁ ଗୃହରେ କହିବାକୁ ଦିଆଯାଉନାହିଁ। ସାର୍, ଆଉ ଗୋଟେ କଥା, ଆପଣ ଦୀର୍ଘ ସମୟ ଧରିକି ଏଠି ଧାରଣାରେ ବସିଲେଣି ଏବଂ ଗୃହ ମଧ୍ୟରେ ଆପଣ ଯାହା ଅଭିଯୋଗ ଆଣୁଛନ୍ତି ଆପଣଙ୍କୁ କୌଣସି କହିବାକୁ ସୁଯୋଗ ଦିଆଗଲାନି, ତେବେ ସାର୍ ଏହାର ପ୍ରତିବାଦରେ ଆପଣ ଦୀର୍ଘ 15 ଘଣ୍ଟା ଧରି ଏଠି ଧାରଣାରେ ବସିଲେଣି, ଗାନ୍ଧୀ ମୂର୍ତ୍ତି ତଳେ ଆପଣ ଧାରଣାରେ ବସିଲେଣି, ତ ଆଗାମୀ ଦିନରେ ସାର୍ କ'ଣ କାର୍ଯ୍ୟକ୍ରମ ରହିଛି? ଏବେ ଆମେ ଯାଇକି ପାର୍ଟି ଅଫିସରେ ପ୍ରେସ୍ ମିଟ୍ କରିବୁ, ବାର୍ତ୍ତା ଦେବୁ, ଭୋଟର ଭାଇ ଭଉଣୀମାନେ ଯେଉଁମାନେ ଆମକୁ ନିର୍ବାଚିତ ପ୍ରତିନିଧି କରି ପଠାଇଛନ୍ତି, ଏହାପରେ ଆମର ଓଡ଼ିଶାର ମୁଖ୍ୟ ଯିଏ ଆମକୁ ଶାସନ କରୁଛନ୍ତି ଗଭର୍ଣ୍ଣର, ଯାହାଦ୍ୱାରା ଆଇନ କାନୁନ ପରିଚାଳିତ ହୁଏ, ତାଙ୍କୁ ପାଖରେ ଫେରା ଦେଇ କହିବୁ ଯେ ଆମକୁ ଅପମାନ କରାଯାଇଛି ବିଧାନସଭାରେ, ତେଣୁ ଆମେ ଆପଣଙ୍କୁ ଜଣାଇବାକୁ ଆସିଲୁ, ଆମକୁ ଆପଣ ରକ୍ଷା କରନ୍ତୁ, ଗଣତନ୍ତ୍ରକୁ ରକ୍ଷା କରନ୍ତୁ। ନିଶ୍ଚିତ ଭାବେ ନିବେଦିତା, ଆପଣ ଶୁଣୁଥିଲେ ବିରୋଧୀ ଦଳ ନେତାଙ୍କ ପ୍ରତିକ୍ରିୟା। ସେ ମଧ୍ୟ ସେହି ସମାନ ଅଭିଯୋଗ ଆଣିଛନ୍ତି, ଯାହାକି ସେ ଯାହା ସୂଚନା ଦେଉଥିଲେ ଆଜି ମଧ୍ୟ ସେମାନେ ଯାଇକି ଯେଉଁ ତାଙ୍କର ବିଜେପି କାର୍ଯ୍ୟାଳୟରେ ଗୋଟେ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ସୂଚନା ଦେବେ, ତା ସହିତ ଆସନ୍ତାକାଲି ଅର୍ଥାତ୍ ସୋମବାର ଦିନ ସେମାନେ ଯାଇକି ରାଜ୍ୟପାଳ ମହାମହିମ ରାଜ୍ୟପାଳଙ୍କୁ ଭେଟିବେ ଏବଂ ଗୋଟେ ମେମୋରାଣ୍ଡମ୍ ଦେବେ, କାହିଁକିନା ସିଏ ହେଉଛନ୍ତି ଆମ ରାଜ୍ୟର ମୁଖ୍ୟ ଏବଂ ତା ସହିତ ଯେଉଁ ରାଜ୍ୟରେ କେମିତି ଶାସନ ଭାର ଠିକ୍ରେ ଚାଲୁ ଏବଂ ତା ସହିତ ଗଣତନ୍ତ୍ର ରକ୍ଷା ହେଉ ଏବଂ ଗଣତନ୍ତ୍ରର
ଯେଉଁ ଅଧିକାର ରହିଛି ତାହା ଖୁନନ ହଉ, ଏହା ମଧ୍ୟ ପ୍ରତିବାଦ ଏହା ମଧ୍ୟ ଦାବି ଜଣାଇବେ ବୋଲି ଏକ ପ୍ରକାର ସୂଚନା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ସାହୁ, ଆମ ଭୁବନେଶ୍ୱର ପ୍ରତିନିଧି ସଦାଶୋକ ବିଧାନସଭା ପରିସରରୁ ଆମକୁ ଲାଇଭ୍ ଦେଉଥିଲେ, ଯେଉଁଥିରେ କି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଯାହା କହୁଥିଲେ ଯେ ବାଚସ୍ପତି ଆସିଥିଲେ ଆମ ସହିତ ଆଲୋଚନା କଲେ ତା ମାନେ ନୁହେଁ ଯେ ଆମେ ଉଠିଯିବୁ, ଯେ ଯେଉଁଭଳି ଭାବେ ଆମକୁ ବ୍ୟବହାର ପ୍ରଦର୍ଶନ କରାଗଲା ଅର୍ଥାତ୍ ଯେଉଁ ପକ୍ଷପାତିତା କରାଯାଉଛି, ଯେଉଁ ପାତ୍ରଅନ୍ତର କରାଯାଉଛି, ଯେତେବେଳେ ବିଧାନସଭା ଭଳି ପବିତ୍ର ଗୃହରେ ବିଭିନ୍ନ ପ୍ରସଙ୍ଗ ଉଠିବା କଥା, ଲୋକଙ୍କ ସମସ୍ୟା ବିଷୟରେ ଆଲୋଚନା ହେବା କଥା, ସେଭଳି ଏକ ସମୟରେ ଶାସକ ଦଳ ଏବଂ ବିରୋଧୀ ଦଳଙ୍କର ସମାନ ଭାବେ ଅଧିକାର ରହିଛି ପ୍ରଶ୍ନ ପଚାରିବାର, କିନ୍ତୁ ଏଠି କେଉଁଠି ନା କେଉଁଠି ପକ୍ଷପାତିତ କରାଯାଉଛି, ବିରୋଧୀଙ୍କୁ କୌଣସି ପ୍ରକାରରେ ପ୍ରଶ୍ନ କରିବାକୁ ଦିଆଯାଉନି, ଯେଉଁଥିପାଇଁ ଗତକାଲି ଯାହାର ପ୍ରତିଫଳନ ଦେଖିବାକୁ ମିଳିଥିଲା, ବିଧାନସଭାରେ ଅପ୍ରୀତିକର ପରିସ୍ଥିତି ଉପୁଜିଥିଲା, ଯେଉଁ ପରଠାରୁ 3 ଜଣ ବିଧାୟକଙ୍କୁ ନିଲମ୍ବିତ କରାଗଲା ଏବଂ ପରବର୍ତ୍ତୀ ସମୟରେ ସେମାନେ ପ୍ରତିବାଦ କରିଆସୁଛନ୍ତି ଓ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେମାନେ ଧାରଣା ଦେଇଛନ୍ତି, ଏବଂ ଯାହା ସୂଚନା ରହିଛି ଯେ ଆଜି ପ୍ରେସମିଟ୍ ମାଧ୍ୟମରେ ମଧ୍ୟ ବିସ୍ତୃତ ଭାବେ ଏ ସମ୍ପର୍କରେ ଆଲୋଚନା କରାଯିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆସନ୍ତାକାଲି ସୋମବାର ରହିଛି ରାଜ୍ୟପାଳଙ୍କୁ ମଧ୍ୟ ଭେଟିବାର ଯାହା କାର୍ଯ୍ୟକ୍ରମ ରହିଛି। ସମୟ ସରିଛି, ବୁଲେଟିନ୍କୁ ଏଠି ସାରୁଛୁ, ନମସ୍କାର।